580 ଆମେ ଅଟକିଥିଲେ। ଗୋଲକୁଣ୍ଡେ ଥିଲା ଉପଶୀର୍ଷକ। ଯାହା ପଢିଥିଲେ ଆପଣଙ୍କୁ ମନେ ଥିବ, ମଦର ବିଲିଭ୍ସ ଇନ୍ ବ୍ୟୁଟି ଏଜ୍ ଏ ପାର୍ଟ ଅଫ୍ ସ୍ପିରିଚୁଆଲିଟି। ବୋଧେ ଇଏ ଗୋଟେ ନୂତନ ଉଦ୍ଘୋଷଣା ବିଶ୍ୱ ପାଇଁ। ସୌନ୍ଦର୍ଯ୍ୟ ହେଉଛି ଆଧ୍ୟାତ୍ମିକତାର ଏକ ଅଂଶ ବିଶେଷ। ସୌନ୍ଦର୍ଯ୍ୟ ହେଉଛି ଦିବ୍ୟ ଜୀବନର ଏକ ଅଂଶ ବିଶେଷ। ମଦର ବିଲିଭ୍ସ ଇନ୍ ବ୍ୟୁଟି ଏଜ୍ ଏ ପାର୍ଟ ଅଫ୍ ସ୍ପିରିଚୁଆଲିଟି ଆଣ୍ଡ ଡିଭାଇନ ଲିଭିଂ। ଆଜି ପୃଥିବୀରେ ଯଦି ଆଧ୍ୟାତ୍ମିକ ଅନୁଷ୍ଠାନ ଗୁଡିକ ସୁନ୍ଦର ହୋଇ ଉଠିଛନ୍ତି, ଦିବ୍ୟ ହୋଇ ଉଠିଛନ୍ତି, ତା ପଛରେ ମାଙ୍କର ପ୍ରେରଣା କାମ କରିଛି। ନହେଲେ ଆଶ୍ରମ କହିଲେ ତିତିକ୍ଷା, କଷ୍ଟ ଭୋଗ। ଆଶ୍ରମ କହିଲେ ଗୋଟେ କୁଚ୍ଛ ତପସ୍ୱୀର ଜୀବନ, ଯୋଉଠି ସୁନ୍ଦରତାର କିଛି ସ୍ଥାନ ନାହିଁ। ସୁନ୍ଦରତା ଏକ ବିଳାସ ବୋଲି ଗଣ୍ୟ କରାଯାଉଥିଲା। ମା ହିଁ ତାର ଧାରଣାକୁ ବଦଳେଇ ଦେଲେ। ଦ୍ୱିତୀୟତଃ ମା ବିଶ୍ୱାସ କରୁଛନ୍ତି, she believes that physical things have the divine consciousness underlying them as much as living things. ଜୀବନ୍ତ ବସ୍ତୁ ଗୁଡ଼ିକରେ ଯେତିକି ଦିବ୍ୟ ଚେତନା ରହିଛି, ଭୌତିକ ବସ୍ତୁ ଗୁଡ଼ିକରେ ମଧ୍ୟ ସେତିକି ଦିବ୍ୟ ଚେତନା ରହିଛି। ମା କଥା ବିଶ୍ୱାସ କରନ୍ତି। ଆମ ଋଷି ମାନେ ସେ କଥା ଜାଣିଥିଲେ। ମା ସେ କଥାଟିକୁ ପୁଣି ଥରେ ପୁନରୁଦ୍ଘାଟିତ କଲେ। ଅନେକ ଜିନିଷକୁ ଆମେ ଗୋଡ ହାତରେ ଲଗାନ୍ତିନି। ଛୋଟବେଳେ ଯଦି କିଏ କାହାକୁ ଗୋଇଠା ମାରେ, ବାସନ କୁସନରେ ଖେଳେ, ତକିଆକୁ ଆମେ ସବୁ ଗୋଇଠା ମାରି ଫୁଟବଲ ଖେଳୁ ଛୋଟବେଳେ, ଜାଣିନଥାଉ। ସେ ସବୁ ଗୁଡ଼ିକ ବଡ ମାନେ ମନା କରନ୍ତି। ତାର କାରଣ ହେଲା ସମସ୍ତଙ୍କ ଭିତରେ ଦିବ୍ୟ ଚେତନା ରହିଛି ଫିଜିକାଲ ଥିଙ୍ଗସ ଗୁଡ଼ିକରେ। ଆମେ ଯାହାକି ଯୋଉ ଗୁଡ଼ିକ ବସ୍ତୁ ଗୁଡ଼ିକ ବ୍ୟବହାର କରୁଛୁ, ସବୁ ଗୁଡ଼ିକ ଦିବ୍ୟ ଚେତନାରେ ଭରପୁର ଜୀବନ୍ତ ବସ୍ତୁ ଗୁଡ଼ିକ ଭଳି। ଇଏ ବି ଗୋଟେ ଯୁଗାନ୍ତକାରୀ, ଇଏ ବି ଏକ ଅତି ଅଦ୍ଭୁତ ନୂତନ ତତ୍ତ୍ୱ, ଆଧ୍ୟାତ୍ମିକ ସତ୍ୟ। ତୃତୀୟତଃ ମା ଚାହିଁଛନ୍ତି, thirdly, that they have an individuality of their own. ବସ୍ତୁ ମାନଙ୍କର ବ୍ୟକ୍ତିତ୍ୱର କଥା ଆମେ କେବେ ଭାବନ୍ତି ନାହିଁ, କିନ୍ତୁ ବସ୍ତୁ ମାନଙ୍କର ବି ଗୋଟେ ବ୍ୟକ୍ତିତ୍ୱ ଅଛି। ତେଣୁ ବସ୍ତୁ ମାନଙ୍କୁ ଆମେ ପ୍ରପରଲି ଟ୍ରିଟ୍ କରିବା, ought to be properly treated। ସେମାନଙ୍କୁ ଯଥାର୍ଥ ବା ସୁନ୍ଦର ଭାବରେ ବ୍ୟବହାର କରାଯିବା ଉଚିତ, ୟୁଜ୍ଡ ଇନ୍ ଦ ରାଇଟ୍ ୱେ। ଯଥାର୍ଥ ଭାବରେ ସେଗୁଡ଼ିକ ବ୍ୟବହାର କରାଯିବା ଉଚିତ। ତନ୍ତ୍ର କହୁଛନ୍ତି, ଯଦି ଯଥାର୍ଥ ଭାବରେ କୌଣସି ବସ୍ତୁର ଉପଯୋଗ ହେଉନାହିଁ ବା ବ୍ୟବହାର ହେଉନାହିଁ, ତା ଭିତରେ ତନ୍ତ୍ର ଭାଷାରେ ତାକୁ କୁହାଯାଏ ବ୍ୟାଡ୍ ଓମେନ୍। ଆପଣଙ୍କ ଘରେ ଗୋଟେ ମାଠିଆ ଅଛି, ଗୋଟେ ମାଟି ପାତ୍ର, ତାକୁ କେହି ବ୍ୟବହାର କରନ୍ତିନି, କିନ୍ତୁ ସେ ପଡି ରହିଛି। ଡୋଣ୍ଟ ଡୁ ଦ୍ୟାଟ୍, ରଖନ୍ତୁନି ସେମିତି। ଗୋଟେ ଦର୍ପଣ ସିନା ଭଙ୍ଗା ତୁଟା ଜିନିଷ ଘରେ ରଖନ୍ତିନି, ବାସ୍ତୁ ଦୃଷ୍ଟିରୁ ଭୁଲ ବୋଲି ଆମକୁ କୁହାଯାଏ। ଅନେକ ଲୋକ ଅନେକ ଜିନିଷ ରଖିଥାନ୍ତି ଯୋଉଟା ବ୍ୟବହାର ହୁଏ ନାହିଁ। ଦୋଳି ପଡିଥିବ, ଗୋଟେ ଭଙ୍ଗା ଟିଭି ରଖିଦେଇଥିବେ, ଗୋଟେ ଛିଣ୍ଡା ଜୋତା ରଖିଦେଇଥିବେ। ମଣିଷ ମାନଙ୍କର ସେ ଅଭ୍ୟାସ ସବୁ ରହିଛି। ତ ସେଗୁଡିକ ଯଦି ଯଥାର୍ଥ ଭାବରେ ବ୍ୟବହାର ହଉନାହିଁ, ତା ଭିତରେ ଉଇଚ ଗୁଣ ଆସିଯିବ, ଡାହାଣୀ ଗୁଣ। ତନ୍ତ୍ର ଏଇଭଳି କହନ୍ତି, ନଟ୍ ମିସୟୁଜ୍ଡ। ତାର ତାକୁ ଯଥାର୍ଥ ଭାବରେ ବ୍ୟବହାର କରନ୍ତୁ, ତାକୁ ଦୁରୁପଯୋଗ କରନ୍ତୁ ନାହିଁ, ଖରାପ ବ୍ୟବହାର କରନ୍ତୁ ନାହିଁ, ଇମ୍ପ୍ରପରଲି ହ୍ୟାଣ୍ଡଲ କରନ୍ତୁ ନାହିଁ, ଅଯଥାର୍ଥ ଭାବରେ ତାକୁ ବ୍ୟବହାର କରନ୍ତୁ ନାହିଁ।
ତାକୁ ଆଘାତ କରନ୍ତୁ ନାହିଁ, ହଟ୍ କରିବା। ଏ ଜଡ ପଦାର୍ଥ ତାକୁ ଗୋଇଠା ମାରିଦେଲେ ଚଳିବ, ଫିଙ୍ଗିଦେଲେ ଚଳିବ, ଫୋପାଡ଼ି ଦେଲେ ଚଳିବ। ଦେଖିବେ ଘରେ ଯେତେବେଳେ ଝଗଡା ଫଗଡା ହଉଥାଏ, ଛୋଟ ଦିନ ଆମେ ସବୁ ଦେଖିଛୁ, ବସ୍ତୁ ମାନଙ୍କର ଫିଙ୍ଗା ଫୋପଡା ହୁଏ। ଛୋଟ ଛୁଆ ମାନେ ରାଗିଗଲେ କଣ କରିବେ? ନିଜ ସାଇକେଲକୁ କଚାରିଦେବେ, ଯାହା ଥିବ ସାମ୍ନାରେ ତାକୁ ଭାଙ୍ଗିଦେବେ। ବଡମାନେ ବି କରନ୍ତି, ସାନମାନେ ନୁହନ୍ତି। ହଟ୍ କରନ୍ତି, ନେଗ୍ଲେକ୍ଟେଡ ସୋ ଦ୍ୟାଟ, ତାକୁ ଅବହେଳା ବି କରନ୍ତି, ସୋ ଦ୍ୟାଟ, ଏଇଥିପାଇଁ ଦେ ଭେରି ସୁନ୍, ସେଗୁଡିକ ଶୀଘ୍ର କ୍ଷୟ ହୋଇଯାଏ। ଦେଖିବେ ଜଣ ଜଣଙ୍କର ସାର୍ଟ ପ୍ୟାଣ୍ଟ ଜମା ଚିରିବନି, ଆଉ ଜଣଙ୍କର 2 ଦିନରେ ଚିରିବ। ସେମାନେ ସବୁ କିଏ? ଜଣେ ଜଣେ ଗୋଟେ ଛତା କିଣିଥିବେ, ସେ ଭାଇ ଏଇ ଛତାଟା ମୋର 15 ବର୍ଷ ହେଲାଣି। ଆଉ ଜଣେ କହିବ ମୁଁ ବର୍ଷରେ 4ଟା ଛତା ହଜେଇ ଦଉଛି। ତାହେଲେ କଣ? ସେ ଇମ୍ପ୍ରପରଲି ହ୍ୟାଣ୍ଡଲ କରୁଛି, ନେଗ୍ଲେକ୍ଟ କରୁଛି। ସେଥିପାଇଁ ଦେ ଭେରି ସୁନ୍ ଲୁଜ୍ ଦେୟାର ଫୁଲ୍ ବିୟୁଟି, ସେମାନେ ତାର ସୌନ୍ଦର୍ଯ୍ୟ ହରାନ୍ତି ଆଉ ତାର ମୂଲ୍ୟ ହରାନ୍ତି, ଭ୍ୟାଲୁ। ବ୍ୟକ୍ତି ପାଇଁ ଯୋଉଟା ସତ୍ୟ, ବସ୍ତୁ ପାଇଁ ବି ସେଇ ସତ୍ୟ। ମା ସବୁ ଭିତରେ ଚେତନାକୁ ଅନୁଭବ କରନ୍ତି। ସେ ଫିଲ୍ସ ଦି କନସିୟସନେସ୍ ଇନ୍ ଦେମ୍, she feels the consciousness in them, ମା ସେମାନଙ୍କ ମଧ୍ୟରେ ଚେତନାର ଅନୁଭବ କରନ୍ତି, and is so much in sympathy with them, ମା ସେଗୁଡ଼ିକ ପ୍ରତି ଖୁବ ଭାବରେ ସହାନୁଭୂତିଶୀଳ। କାରଣ ଆପଣ ମନେ ରଖନ୍ତୁ, ଗୋଟେ ଗ୍ଲାସ, ଗୋଟେ ହାଣ୍ଡି, ଗୋଟେ କଡେଇ, ଗୋଟେ ଚୁଲି, ଗୋଟେ ଥାଳି, ଗୋଟେ ଚାମଚ ଆପଣଙ୍କ ଯେତିକି ସେବା କରନ୍ତି, ଅত্যନ୍ତ ଆପଣଙ୍କ ଜ୍ଞାତି ପରିଜନ ମାନେ ସେତିକି ସେବା କରନ୍ତି। ଗୋଟେ ଇଲେକ୍ଟ୍ରିକ ସୁଇଚ, ଗୋଟେ ଫ୍ୟାନ, ଗୋଟେ ଏସି, ଗୋଟେ ଟିଭି, ଗୋଟେ ଖଟ, ଗୋଟେ ଚେୟାର, ଗୋଟେ ସୋଫା ଆପଣଙ୍କୁ କେତେ ସହୁଛନ୍ତି। ଆମ କାନ୍ଥ, ଆମ ଛାତ, ଆମ ଘରର ଚଟାଣ, ପ୍ରକୃତରେ ଆମେ ସେମାନଙ୍କୁ ଯଦି ବୁଝନ୍ତେ ଯେ ସେମାନେ ଆମ ପାଇଁ କେତେ କଣ ନ କରନ୍ତି, କେତେ ସେବା କରନ୍ତି ଆମର। ଆପଣ ଛୁଆମାନେ ଆପଣ ସେବା କରୁଥିବେ, ଟିକେ ଚା ପାଣି ଦେଇଦେଲେ, ଭଲ ମନ୍ଦ କଥା ବୁଝିଦେଲେ, ସେ ତାଙ୍କ କାମରେ ଚାଲିଗଲେ। କିନ୍ତୁ ଆପଣ ଯୋଉ ଚୌକିରେ ଅଛନ୍ତି, ଯୋଉ ଖଟରେ ଶୋଇଛନ୍ତି, ଯୋଉ କାନ୍ଥ ଆପଣଙ୍କ ଚାରିକଡେ ରହିଛି, ଯୋଉ ଛାତ ରହିଛି, ସେଗୁଡିକ ଆପଣଙ୍କୁ କେତେ ଛାଡିକି ଯାଉନାହାନ୍ତି। With them, that what in other hands may be spoiled or wasted in a short time lasts with her for years or decades. ଅନେକଙ୍କ ହାତରେ ପଡିଲେ ସେଗୁଡିକ ସ୍ପଏଲ୍ଡ ହେଇଯାଉଥିଲା, ବିଗିଡି ଯାଉଥିଲା, ୱେଷ୍ଟେଡ, ନଷ୍ଟ ହଉଥିଲା। ଇନ୍ ଏ ସର୍ଟ ଟାଇମ୍, ସଂକ୍ଷିପ୍ତ ସମୟରେ, ବହୁତ କମ ସମୟରେ, ଲାଷ୍ଟ ୱିଥ୍ ହାର୍, ତାଙ୍କ ସାଙ୍ଗରେ, ମାଙ୍କ ସାଙ୍ଗରେ ଯୋଉଠି ଥାନ୍ତି, ଲାଷ୍ଟ ୱିଥ୍ ହାର୍ ଫର ଇୟର୍ସ ଅର ଡିକେଡ୍ସ, ଦଶନ୍ଧି ଧରିକି, ବର୍ଷ ବର୍ଷ ଧରିକି। ଆପଣ ଗୋଟେ ଟର୍ଚ୍ଚ ଆଣିଲେ, ସେଟା ବ୍ୟବହାର କରୁଥିବେ। ଗୋଟେ ଏଣ୍ଟିକ୍ ପିସ୍ କୁ ଯେ ପୁରୁଣା ହେଲାଣି, ତାର ସେବାଟିକୁ ଯେ ବୁଝିପାରିବ, ସେ ତାକୁ ସାଇତିକି ରଖିବ। ଆପଣ ବେଳେ ବେଳେ ଭାବନ୍ତି ଏଗୁଡା ସବୁ ଲାଇବିଲିଟି, କିନ୍ତୁ ସେଟା ଲାଇବିଲିଟି ନୁହେଁ, ସେଟା ଗୋଟେ ଆନନ୍ଦ ବି ହେଇପାରିବ। ଯଦି ବସ୍ତୁ ସହିତ ସେଭଳି ଏକ ଜୀବନ୍ତ ଚେତନାଗତ ସମ୍ପର୍କ ଆପଣଙ୍କ ପାଖରେ ଥାଇପାରେ। ଲୋକ ଅଛନ୍ତି ଜୀବନ ସାରା ଗୋଟେ ସାଇକେଲ ଚଢୁଥାନ୍ତି। ଆପଣଙ୍କ ପାଖରେ ଉଦାହରଣ ଥିବ, ମୋ ପାଖରେ ବି ଅଛି।
ମୁଁ ଜଣେ ବୟସ୍କ ଲୋକଙ୍କୁ ପଚାରିଲି ଏ ସାଇକେଲଟା ଆପଣ କେବେ କିଣିଥିଲେ? ସେ ବଡ ଖୁସିରେ କହିଲେ ମୁଁ ଏଇଟା କିଣି ନଥିଲି ଭାଇ। ଆଉ ଏଇଟା ମୋ ଯୌତୁକ ପାଇଥିଲି। କହିଲେ ଏଇ କମ୍ପାନୀଟା ଉଠିଗଲାଣି, ଏ ସାଇକେଲଟା ଯେ ହିନ୍ଦ କମ୍ପାନୀର। ସେ ମତେ କହିଥିଲେ, ଯା ମନେ ପଡୁଛି, ହିନ୍ଦ କମ୍ପାନୀର ସାଇକେଲ ଆପଣ ବି ଶୁଣିନଥିବେ। ମୁଁ କହିଲି ଆପଣ ବାହାଘର କେବେ ହେଇଥିଲା? ସେ କହୁଛନ୍ତି 65 ମସିହାରେ, ତାମାନେ ଆଜକୁ 60 ବର୍ଷ ତଳେ ପାଖାପାଖି। ତାହେଲେ ଜଣେ 60 ବର୍ଷ ହେଲା ଗୋଟେ ସାଇକେଲକୁ ସାଇତିକି ରଖିଛି, କାରଣ ସେ ସେଟା ଯୌତୁକ ପାଇଥିଲା। ସେମିତି ଲୋକ ବି ଅଛନ୍ତି। ଆଉ ବର୍ଷରେ 2ଟା ଗାଡି କିଣୁଥିବା ଲୋକ ବି ଅଛନ୍ତି। ସେମାନେ ଏଇ ବସ୍ତୁ ଗୁଡିକ ସହିତ ତାଙ୍କର କୌଣସି ସିମ୍ପାଥି ନାହିଁ, କୌଣସି ଚେତନାଗତ ସମ୍ପର୍କ ନାହିଁ। ତେଣୁ ସେମାନେ ମିସୟୁଜ କରନ୍ତି, ଇମ୍ପ୍ରପରଲି ହ୍ୟାଣ୍ଡଲ କରନ୍ତି, ହଟ୍ କରନ୍ତି, ନେଗ୍ଲେକ୍ଟ କରନ୍ତି, ଯାହା ଫଳରେ ବସ୍ତୁ ଗୁଡିକ ଜଲ୍ଦି ନଷ୍ଟଭ୍ରଷ୍ଟ ହେଇଯାଏ, ସେଗୁଡିକର ସୌନ୍ଦର୍ଯ୍ୟ ଚାଲିଯାଏ, ତାର ମୂଲ୍ୟ ହଜେ। ତେଣୁ ଆଦର ଯତ୍ନଟା ମଣିଷକୁ ଯେମିତି ଦରକାର, ଆଦର ଯତ୍ନଟା ପଶୁ ପକ୍ଷୀକି ଯେମିତି ଦରକାର, ଆଦର ଯତ୍ନ ଗୁଡିକ ଜୀବନ୍ତ ବୃକ୍ଷ ମାନଙ୍କୁ ଯେମିତି ଦରକାର। କନା ବଚନର କିଛି କଥାକୁ ଉଦ୍ଧାର କରି ବଡ ମାନେ କହନ୍ତି, ଚାଷ ଦିନ ଆସ। ଜଣେ ଲୋକ ଚାଷ କରିଛି, ସବୁଦିନ ବିଲକୁ ଯାଉଛି, କ୍ଷେତକୁ, ତା ଗଛ ମାନଙ୍କ ସହିତ ସେ କମ୍ୟୁନିକେଟ କରୁଛି, ସେମାନଙ୍କୁ ଛୁଁଛି, ସେମାନଙ୍କ ପାଖରେ ଆଶା ପୋଷଣ କରୁଛି, ସେମାନଙ୍କୁ ନେଇ ପଜିଟିଭ ଭାଇବ୍ରେସନ ଦଉଛି, ତା କ୍ଷେତ ନିଶ୍ଚୟ ଫଳିବ। ବସ୍ତୁ ଗୁଡିକ ପ୍ରତି ମଧ୍ୟ ସେଇ ବ୍ୟବହାର। ପ୍ରଭୁ କହୁଛନ୍ତି, ଇଟ୍ ଇଜ ଅନ୍ ଦିସ୍ ବେସିସ୍ ଦ୍ୟାଟ୍ ସି ପ୍ଲାଣ୍ଟ ଗୋଲକୁଣ୍ଡେ। ଏଇ ଆଧାରରେ ଗୋଲକୁଣ୍ଡର ଯୋଜନା ମାର୍କ କରିଥିଲେ। ଫାଷ୍ଟ ସି ୱାଣ୍ଟେଡ ଏ ହାଇ ଆର୍କିଟେକ୍ଚରାଲ ବ୍ୟୁଟି। ଆମେ ସମସ୍ତେ ଘର ତିଆରି କରନ୍ତି। ପୃଥିବୀରେ କିଛି ଚଢେଇ ଅଛନ୍ତି ଯୋଉମାନଙ୍କ ପାଖରେ ସେଇ ଆର୍କିଟେକ୍ଟଟା ଅଛି, ଅପୂର୍ବ ସେମାନଙ୍କ ଇଞ୍ଜିନିୟରିଂ। ଆଉ ସବୁଥିରେ ଆଗରେ ଅଛି ବାଇ ଚଢେଇର ବସା। ବାଇ ଚଢେଇ ବିଷୟରେ ଆପଣ ବୋଧେ ଜାଣିଥିବେ, ଯଦି ମୁଁ ପଢିଥିବି, ପ୍ରଥମେ ମେଲ ଚଢେଇଟି ଗୋଟେ ବସା ତିଆରି କରେ। ସେ ଗୋଟେ ଫିମେଲ ଚଢେଇକୁ ଡାକିକି ଆଣିବ, ତାକୁ ଘରଟିକୁ ଦେଖେଇବ। ଯଦି ଘରଟି ପସନ୍ଦ ହବ, ତାହେଲେ ସେମାନେ ସାଙ୍ଗ ହେଇକି ସେଠି ଅଣ୍ଡା ଦେବେ, ଛୁଆ ଫୁଟେଇବେ। ଯଦି ସେ ଫିମେଲ ଚଢେଇର ପସନ୍ଦ ହେଲାନି ଘରଟି, ସେ ପଳେଇବ। ପଳେଇଲେ ସେ ଯୋଉ ମେଲ ଚଢେଇଟି ସେ ଘରଟାକୁ ଭାଙ୍ଗିଦବ, ଛିଣ୍ଡେଇଦବ, ଆଉ ଗୋଟେ ଘର ତିଆରି କରିବ, ଆଉ ଜଣଙ୍କୁ ଡାକିବ। ଚଢେଇ ମାନଙ୍କ ଭିତରେ ବି ଭଗବାନ ଏଇଭଳି ସୌନ୍ଦର୍ଯ୍ୟ ବୋଧ, ପସନ୍ଦ ଅପସନ୍ଦ, ରୁଚି ଅରୁଚିର କଥା ଗୁଡିକ ଖଞ୍ଜିଛନ୍ତି। ଏ ତ ମଣିଷ, ତେଣୁ ଗୋଟେ ହାଇ, ଖାଲି ପ୍ରଭୁ ଏଠି ଆର୍କିଟେକ୍ଚରାଲ ବିୟୁଟି ଲେଖିଦେଇ ପାରିଥାନ୍ତେ, ସ୍ଥାପତ୍ୟର ସୌନ୍ଦର୍ଯ୍ୟ, ଶିଳ୍ପ ସ୍ଥାପତ୍ୟର ସୌନ୍ଦର୍ଯ୍ୟ, କିନ୍ତୁ ସେ କହୁଛନ୍ତି ହାଇ ଆର୍କିଟେକ୍ଚରାଲ ବିୟୁଟି, ହାଇ, ଅତି ଉଚ୍ଚ ମାନର ସ୍ଥାପତ୍ୟଗତ ସୌନ୍ଦର୍ଯ୍ୟ, ଯୋଉଥିରେ ସେ ସଫଳ ହେଇଛନ୍ତି। ଇନ୍ ଦିସ୍ ହି ସକ୍ସିଡେଡ। ଏଥିରେ କାହିଁକି ସଫଳ ହେଇଛନ୍ତି ନା, ଆର୍କିଟେକ୍ଟ ମାନେ and the people with architectural knowledge, ସ୍ଥପତି ମାନେ ଏବଂ ସ୍ଥାପତ୍ୟ ବିଦ୍ୟାରେ ପାରଙ୍ଗମ ଥିବା ଲୋକମାନେ
ये कथाटी को admired it एवं एते प्रशंसा करिसेंते with enthusiasm is a remarkable achievement. एटा गोटे उल्लेखनीय सिद्धि हिची थी स्थापत्यर ए विषय स्थपति माने एवं स्थापत्य संपर्क ज्ञान रखुवा पारंगम मनीष माने ताको उच्च प्रशंसा करिसेंती उत्साहर सहित बड़ उल्लासर सहित खुशीर सहित से माने तार प्रशंसा करिसेंती जणे कहिले one spoke of it as the finest building of its kind he had seen. जेतले देखी छथि ताको भितरे सबुठारु एटा होची गोटे सुंदरतम कोठाघर with no equal in all Europe or America. समग्र यूरोप रे समग्र अमेरिका रे तार समकक्ष किछि नै तापरे जणे फ्रेंच आर्किटेक्ट आसिले फ्रांस देशर जणे स्थपति प्यूपिल ऑफ ए ग्रेट मास्टर ने बड़ गुरुंकर चला शिष्य से कौन कहले said it से कहले executed superbly the idea which his master had been seeking. तांको गुरु जो कथाटी को चाहूतिले सेही कथाटी को एठारे सुंदर भावरे क्रियान्वित करा जायछि गुरु तो चाहूतिले बट फेल टू रियलाइज गुरु सेटा करि पारि नथिले जोटा इठी हिछि but also she wanted all the objects in it. Ma एटी सबु वस्तु गुड़िक the rooms कक्ष गुड़िक the fittings कारण गोटे बिल्डिंग रे बहुत गोटे फिटिंग थाए कौन फिटिंग न आपण माने समस्त घर करिथिबा मनुष्य बा घर सहित संपृक्त थिबा मनुष्य जानि छथि कोठी वाटर फिटिंग थिबो को टॉयलेट फिटिंग थिबो कोठी गैस फिटिंग थी कौन फिटिंग सब ना जो आसवा पत्र खंजा था दि फर्निचर बी इंडिविजुअली आर्टिस्टिक गोटी गोटी करी सबू केमिति से गुड़िक कलात्मक हो पार माँ से गुड़िक चाहती टू फॉर्म ए हार्मोनियस होल गुड़िक गोटे सुंदर सौम्य भितर गोटे समग्रता को से गढ़ी हार्मोनियस होल कौन आपण गोटे बड़ गोटे सान एमती हार्मोनि हम कि गोटे कला जिनसटे गोटे नाली जिनसटे से सौम्य हेनी से सबूर कलर सबूर फिटिंग सब फर्निचर सब रूम सब ऑब्जेक्ट्स आर्टिस्टिकली खंजी चेष्टा करिसेंती हार्मोनियस होल भीतर को आने यही कामटी कला बेले दिस टू वाज डन विथ ग्रेट केयर बड़ जत्न सहित से कामटी को गोटे बिल्डिंग रे केते केते जिनिस न लागे कोठी कबाटर कौन माने गोटे हिंज कब्जा ठारू आरंभ करी केते प्रकार फिटिंग्स लागुच गोटे झरकार केते फिटिंग लागुच ग्रिल रही पैनल रही सब गुड़ी को माँ इंडिविजुअली आर्टिस्टिकली गोटे ग्रेट केयर सहित करिसेंती Moreover, each thing was arranged to have its own use. एमिति नहीं जे सेठी गोटे मन इच्छा जिनिस गुड़ा रखा जायछि सब गुड़िक एपरी भाव में सजा रखा जायछि तार एक निजस्व व्यवहार रही फॉर ईच थिंग देयर वाज ए प्लेस
प्रत्येक कथा पाई प्रत्येक वस्तु पाई गोटे स्थान निरूपण करा जायछि एंड देयर शुड बी नो मिक्सिंग अप एणु तेणु मिसेकी रखा जीवन आम सब मिसे मासे रखी दो ना माने दरकार पड़े रोषे घर जिन भी आसिकी बेडरूम रे थो बेडरूम रे जिन भी जाई रोषे रे पसी थो एटी सेमती ही नहीं एटी समस्त निजस्व स्थान रही मिक्सिंग अप हम ना कन्फ्यूजन नहीं और कन्फ्यूज रंग यूज ताको कई भूल बाटे व्यवहार करें ना कौन द्वंद्व ना कौन सन्देह ना बट ऑल दिस हैड टू केप्ट अप एंड कैरिड आउट इन प्रैक्टिस ये सब गुड़िक सजा ही रखा जायछि सब गुड़िकर निर्वहन परिचालन करा जाउछि अभ्यासगत भाव रे बा निरंतरतार सहित और इट वाज इजी फॉर पीपल लिविंग देयर टू क्रिएट ए कंप्लीट कंफ्यूजन एंड मिसयूज एंड टू ब्रिंग एवरीथिंग टू डिसऑर्डर एंड ruination in a short time लोक मानक पई किंतु कोन कारण लोक माने कोन सही चेतना रहंती से माने वस्तु मानकर चेतना जानी छंती ना तांकर आर्टिस्टिक नॉलेज अछि ना तांकर किछि सिंपैथी अछि ना से माने कोछि कथा बुझंती लोक माने जो माने रहउतिले से माने गोटे कंप्लीट कंफ्यूजन एंड मिसयूज तैयारी कर दे दुर्व्यवहार हम ना आप देखिए जन लोक गोटे कंबल घोड़ी से कंबल कि दयनीय अवस्था पकईक आसे ट्रेन मानक देखे ट्रेन रे बेडरोल दि एसी बगी गुड़िक से लोक तो बिछा छाड़ी आसती कि दयनीय करके आसती लोके तो अच्छा बेडसीट रे भी जोता पोछि दौरान कौन कह आम देशर लोक मैंने टॉयलेट केमी व्यवहार करती शिष्टाचार सभ्यतार प्रमाण भी रॉन्ग यूज तेणु मिसयूज ता द्वारा कौन है ना डिजॉर्डर आसला टू ब्रिंग एवरीथिंग टू डिजॉर्डर एंड रुइनेशन रुइनेशन माने कौन रुइन शब्द सब रुइन है भांगिला नष्ट है केते भितर नष्ट है इन शॉर्ट टाइम माँ कौन जाई जगिबे ना कौन आपण बिछना रे केमिति सोइबे बेडसीट केमिति व्यवहार करे से कौन माँ से जगिबे लोक ताक बाटरे गल दैट इज व्हाई द रूल्स वर मेड सेति पई नियम तैयारी होला एंड फॉर नो अदर पर्पस यार आउ किछि लक्ष्य न जदि कड़ाकड़ी करा जाउछि नियमटा ता पछरे जड़े मत जगिले मो जिनस गुड़िकर सदव्यवहार करी आउ जदि मत कि जगु ना ताले मो लोक अच्छा देखिए सिनेमा हॉल रे सीट कटा है कौन ना से आम टिकट दे पैसा काटी सीट मोर मु तो काटी दे पड़े से ब्लेड कौन रेल रे लोके सीट काटी दे निकट रे गोटे भारत वर्ष रे गोटे भल सोफिस्टिकेटेड ट्रेन चलला 5-7 वर्ष घटना टिकट टिके हाई थिला सबू एम्यूनिटीज गुड़िक रही समस्त कंप्यूटर दि जाइथिला यूज करिया इंटरनेट फैसिलिटी थिला किंतु ट्रेन ता मात्र 500 किलोमीटर जाइछि सबू गुड़िक डिजॉर्डर को चलीगला क्या मुझे तो कह ये कंप्यूटर मोर नुहे मुझे मिसयूज करी The mother hoped that if the right people were accommodated, माँ आशा कले जदि ठीक लोक गुड़ी को
रहा दिज्व अदर्स ट्रेन टू ए लेस रफ एंड रेडी लिविंग अन्य मानकु टिके तालीम दिज्व others trained to a less rough and ready living than is common, her idea could be preserved. तेणु मांकर जो आइडिया गुड़िक पचर रही परिश्रम रही सुंदर गोटे रेसिडेंशियल प्लेस तैयारी करिवारे सेटा संरक्षित करा जाई परिबो माँ जो परिश्रम करिसेंती माँ जो खर्च करिसेंती all the labor and expense तार वेस्टिंग टाको अवॉइड करा जाई परिबो तार नष्ट होबाटी को आमे घुंचेई देई परिबा बा दूर कर देई परिबा गोटे भावंतु गोटे मिरर खंजिया को जने दुकान को जाइथिबो सेठी कट करिथिबो ताको आनिथिबो एटी स्क्रू भिडिथिबो ताको लगा जाइथिबो भांगियो के समय लगे गोटे छोट कर आघात करदे भांगी जाओ किंतु पुरी थे तैयारी करिया आउ जने जीव दुकान को खरारे जाऊ शीतर जाऊ सेठी पुणी सही साइज रे मिलिबो नै ताको पुणी कटिंग करिवो पुणी आनी लगेबो जो काम जो नष्ट लोक ताको बुझिबे कि कारण जो माने रही थिले माँ चाहिए से आम ठीक लोक मान रखा ठीक लोक बाछिबार दायित्व पुणी कौन कि क्राइटेरिया रखा जाइए सहीटा ही कठोर था समस्त को अनुमति दि जान अनफॉर्चुनेटली द क्राइसिस ऑफ अकोमोडेशन कैंप माँ सीना नियम करदे जे केवल स्पेशल जो माने यही आटीट्यूड थी लोक मान रखा प्रॉपर लोक जो माने वस्तु को सम्मान करते किंतु दुर्भाग्य क्रमे रहिबार असुविधा गुड़िक तैयारी है we were forced to house people in Golconde who could not be accommodated elsewhere जो अन्य मान जगह मिललानी लोक जगह पाइले तेणु गोलकोंडे रखा फोर्स टू हाउस बाध्य लोके कौन रास्तार शुवे आश्रम को जो केयरफुल चॉइस रही लोकर चॉइस सेटा को कंप्रोमाइज है द केयरफुल चॉइस कुड नॉट बी मेड जे आइला ताको कहला जे अन्य आड़े एकोमोडेशन पाइला नहीं शेष आश्रय भाव रे गोलकुंडे स्थान मिला so often there was damage and misuse धन्य तापरे लोक माने ताको भांगिले तार दुरुपयोग कले आउ मां को प्रत्येक दर्शन पर had to spend sometimes 200 and 300 rupees after darshan आमे आसार को 200 टंका 300 टंका लिखा जाइए एटा होची सेही समय जते बेले सुना भरी थिला 20 टंका 10 भरी सुना रे खर्च 75,000 गुणन 20 टंका 10 भरी सुना 7,50,000 टंका खर्च होता mother had to spend sometimes 200-300 rupees after darshana to repair things and restore what had been realized ताको रिस्टोर करिया पई ताको पुनः स्थापित करिया पई मां को 200-300 टंका खर्च करिया को पड़ुथिला प्रत्येक दर्शन परे ताले लोक मानकर चेतना ताको प्रशंसा करिवा भलो पाइबा Jed has taken the responsibility of the house and keeping things right as much as possible. Jed नामक जने व्यक्ति से घर दायित्व रे अछंती एवं से वस्तु गुड़ी को यथायथ साहित्य रखिबा जेते दूर संभव चेष्टा करछंती
Technology भाई she interfered in the handbag affair. ସେଥିପାଇଁ ସେ ଯେ ଦାୟିତ୍ୱରେ ଥିବାରୁ ସେ କିଛି ହସ୍ତକ୍ଷେପ କରନ୍ତି। ହ୍ୟାଣ୍ଡବ୍ୟାଗ ଏଫଆଇଆର କଣ ନା ଜଣେ ବ୍ୟକ୍ତି ସେ ଏପିସୋଡଟାକୁ ପ୍ରଭୁ ଲେଖୁଛନ୍ତି it was as much a tragedy for the table as for the doctor, for it got scratched and spoiled by the handbag. ଜଣେ ଗୋଟେ ହ୍ୟାଣ୍ଡବ୍ୟାଗ ଆଣିଥିଲା, ଗୋଟେ ରଖିଲା ଟେବୁଲ ଉପରେ, ସେ ଟେବୁଲଟା ଏଡେ ସୁନ୍ଦର ଥିଲା, ସେ ସ୍କ୍ରାଚ ହେଲା। ହୁଏତ ତା ହ୍ୟାଣ୍ଡବ୍ୟାଗରେ କିଛି ଅସୁବିଧା ଥିବ, ମାନେ କିଛି ଗୋଟେ ରଫ୍ କିଛି ରହିଥିଲା ଯୋଉଟା ସ୍କ୍ରାଚ କରିଥିଲା, ସ୍ପଏଲ୍ଡ କରିଥିଲା। ସେ ଜଣେ ଡାକ୍ତର ଥିଲେ। ତାପରେ tried to keep both the bag and shaving utensils in the places that had been assigned for them. ତାକୁ କିଛି ଜାଗା ନିର୍ଦ୍ଦିଷ୍ଟ କରାଯାଇଥିଲା, କିନ୍ତୁ ସେଥିରେ ସେ ତାଙ୍କର ଦାଢି କାଟିବା ୟୁଟେନ୍ସିଲ ଗୁଡିକ ରଖିଥିଲେ। ସ୍କ୍ରାଚ ଏଇଥିପାଇଁ ହେଲା। ସେ ଡାକ୍ତର ତାଙ୍କର ସେଭିଂ ୟୁଟେନ୍ସିଲ୍ସ ଆଉ ବ୍ୟାଗ ଭିତରେ ରଖିଥିବେ। ସେ ଟେବୁଲଟା ଗୋଟେ ଗ୍ଲାସ ସର୍ଫେସ ହେଇଥାଇପାରେ, କିଛି ଗୋଟେ ଧାରୁଆ ଜିନିଷ ଯଦି ତା ଦେହରେ ରନ୍ କରିଯିବ ତାହେଲେ ନିଶ୍ଚିତ ସ୍କ୍ରାଚ ହବ। ପ୍ରଭୁ କହୁଛନ୍ତି if I had been in the doctor's place I would have been grateful to her for her care. ଯେହେତୁ ସିଏ ଡାକ୍ତରଙ୍କୁ କହିଦେଲେ, ଡାକ୍ତର ରାଗିଗଲେ। ପ୍ରଭୁ କହୁଛନ୍ତି ଡାକ୍ତର ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ମୁଁ ଗ୍ରେଟଫୁଲ ହେଇଥାନ୍ତି। କାହିଁକି ନା ସେ ଏତେ ସୁନ୍ଦର ଯତ୍ନ ନେଉଛନ୍ତି ଜିନିଷ ଗୁଡିକର। ଏମିତି ବେଳେ ବେଳେ ଚେତନାଟା କି ଜିନିଷ କି, ଚେତନାଟା କଥା ଗୁଡିକୁ ବହୁତ ଅଲଗା ଭାବରେ ଗ୍ରହଣ କରିବା। ଜଣେ ଆପଣଙ୍କୁ ଗାଳି କରୁଛି, ଆମେ ପ୍ରଥମରେ ଭୁଲ ବୁଝିଯାଉ, କିନ୍ତୁ ସେ ଗାଳିରେ ମୋର କଲ୍ୟାଣ ଉଦ୍ଦିଷ୍ଟ ଅଛି ଏ କଥାଟା ଭାବି ପାରୁ କି? instead of being upset by what ought to have been for him triple soldo. এটা ছোট কথা, ছোট কথা, কিন্তু ଯେ ମୁଁ ଅପସେଟ ହବା ଅପେକ୍ଷା ତାଙ୍କର ଯେଉଁ ଯତ୍ନ ନେଇଥିଲେ ସିଏ ଜିନିଷ ଗୁଡିକର, ଯୋଉଥିପାଇଁ ସେ ଡକ୍ଟରଙ୍କୁ କିଛି କଥା କହିଲେ, ନିଶ୍ଚୟ କହିବେନି କି ଏତେ ସୁନ୍ଦର ଯତ୍ନରେ ଗଢା ଯାଇଥିବା ଗୋଟେ ଟେବୁଲ ସ୍କ୍ରାଚ ହେଇଗଲା। ତେଣୁ ତାଙ୍କର ଯେଉଁ କେୟାର, ତାଙ୍କର ଯତ୍ନ ନେବାର ଯୋଉ ମନୋଭାବ, ତାଙ୍କର ଯୋଉ ମେଣ୍ଟେନାନ୍ସ, ଟ୍ରଷ୍ଟିସିପ୍, ଯୋଉଟାକୁ ସଲିସିଟ୍ୟୁଡ ବୋଲି କୁହାଯାଉଛି, ସେଇଟାକୁ ନେଇକି ସେ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତେ ଯେ ଯାହା ହଉ ଇଏ କେତେ ଭଲ ଭାବରେ କାମ କରୁଛନ୍ତି। because of her responsibility they had for their importance. ଏଗୁଡିକ ଟ୍ରିପଲ କଥା ଥିଲା, ଛୋଟ କଥା ଥିଲା, କିନ୍ତୁ ଯେହେତୁ ଜେଡଙ୍କର ଏଇଟା ଦାୟିତ୍ୱ ଥିଲା, ସେ କେତେ ଗୁରୁତ୍ୱର ସହିତ ଏହାକୁ ନିର୍ବାହ କରୁଛନ୍ତି। ନହେଲେ ଆମେ କହିବା ଟେବୁଲରେ ଟିକେ ଦାଗ ପଡିଗଲା, ମୁଁ ଜଣେ ଡାକ୍ତର ଆଉ ମତେ ମୋ ବ୍ୟାଗଟା ଏଇଠି ରଖିଦେଲି, ସେ ଟେବୁଲଟା ସ୍କ୍ରାଚ ହେଇଗଲା ବୋଲି ମତେ କୁହାଯିବ। anyhow this is a rational they do not seem to me
to be meaningless regulation and discipline. ମତେ ଲାଗୁନାହିଁ ଯେ ଏଗୁଡ଼ିକ ଅର୍ଥହୀନ ନିୟମ ବା ଶୃଙ୍ଖଳା। ସବୁର ଅର୍ଥ ଅଛି, ଏସବୁର ଶୃଙ୍ଖଳା ବି ରହିଛି। ତାପରେ ପ୍ରଭୁ ଗୁଲକୁଣ୍ଡର ଫିନାନ୍ସିଆଲ ମ୍ୟାନେଜମେଣ୍ଟ କଥା କହୁଛନ୍ତି, ଆରେଞ୍ଜମେଣ୍ଟ କଥା। କିଭଳି ଭାବରେ କଷ୍ଟ ସ୍ୱୀକାର କରିବାକୁ ପଡିଛି ମାଙ୍କୁ। ଆଜିର ଯୋଉ ସଂଖ୍ୟା ବଢୁଛି, ଡେଫିସିଟ ବଜେଟ ଭିତରେ ଗୋଟେ ଯୁଦ୍ଧ ସମୟ, ଦୁଇଟି ଯୁଦ୍ଧ ସମୟ। ଆଶ୍ରମ 1926 ପ୍ରତିଷ୍ଠା ହେଲା, 1920 ବି ଯୁଦ୍ଧ ସରୁଛି। ଠିକ ପ୍ରଥମ ବିଶ୍ୱଯୁଦ୍ଧ ସରୁଛି, ଜାପାନରୁ 4 ବର୍ଷ ରହିବା ପରେ ଫେରିଛନ୍ତି। ନିଜ ସାଙ୍ଗରେ କିଛି ଭ୍ୟାଲୁଏବଲ୍ସ ଥିଲା। ସେ ଜଣେ ଧନୀ ଘରର ବ୍ୟକ୍ତି ଥିଲେ, ବ୍ୟାଙ୍କର୍ସ ର ଝିଅ ଥିଲେ। ତେଣୁ ତାଙ୍କ ପାଖରେ ଯାହା ବି ସମ୍ବଳ ଥିଲା ସେଗୁଡ଼ିକ ଆଶ୍ରମ ପ୍ରତିଷ୍ଠାରେ ଲାଗିଲା। ପୁଣି 1939ରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ। ସେଇ ସବୁ ସମୟରେ କିଭଳି ଭାବରେ ଆଶ୍ରମକୁ ପରିଚାଳନା କରିବା କଷ୍ଟ ହେଇଥିବ, କାରଣ ଲେଖାଟି ହଉଛି 1945ର। 1945 ମାନେ ସେ ବି ଯୁଦ୍ଧ ସରୁଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ। ଭାରତ ବର୍ଷର ଦାରିଦ୍ର୍ୟର ବର୍ଣ୍ଣନା କରିହବ ନାହିଁ। ସେତେବେଳେ ଯୋଉ ଅବସ୍ଥା, ସେଇ ସମୟରେ ଏଡେ ବଡ ଆଶ୍ରମକୁ ପରିଚାଳନା କରିବାରେ ଯୋଉ କଷ୍ଟ ଗୁଡିକ ହେଇଥିଲା, ସେ ବିଷୟରେ ପ୍ରଭୁ ଆମକୁ ସୂଚନା ଦେବେ। ଆମେ ଆସନ୍ତା ଥର ତାକୁ ପଢିବା। ଆଜି ସମୟ ହେଇଛି, ଏଇଠି ଆଲୋଚନା ରଖୁଛି। ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।